ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ଚିକେନ୍ କଷା ଆଉ ମଟନ୍ କଷା ଖାଇଥିବେ। କେବେ ସୋୟାବଡ଼ି କଷା ଖାଇଛନ୍ତି? ଖାଇନାହାନ୍ତି ତ? ଚାଲନ୍ତୁ, ଆଜି ଆମେ ଟ୍ରାଏ କରିବା। ପ୍ରଥମେ ସୋୟାବଡ଼ିକୁ ଗରମ ପାଣିରେ ଗାଧୋଇ ଦେବା। ଏବେ ରେଡ଼ି କରିନେବା ମସଲା। ସେପଟେ ସୋୟାବଡ଼ି ମାନେ ଗାଧେଇ ସାରିବା ପରେ ହଳଦୀ ଲଙ୍କା ଗୁଣ୍ଡ ଲଗେଇ ଦେବା ପାଇଁ ଡାକିଲେଣି। ତାଙ୍କ ଡାକ ଶୁଣିକି ମୁଁ ଆସିକି ତାଙ୍କୁ ହଳଦୀ, ଲଙ୍କା ଗୁଣ୍ଡ ଆଉ କିଛି ଗୁଣ୍ଡ ମସଲାରେ ତାଙ୍କୁ ମାରିନେସନ୍ କରିକି ରଖିଦେଲି। ଏବେ ମୁଁ କଡ଼େଇରେ ତେଲ ଗରମ କରି ପିଆଜକୁ ଭାଜି ନେଲା ପରେ ଆଡ଼୍ କରିନେଲି ମସଲା। ମସଲାକୁ କିଛି ସମୟ କଷିଲା ପରେ ସେଥିରେ ଆଡ଼୍ କରିନେବା ହଳଦୀ ଗୁଣ୍ଡ ଆଉ ଭଲ ଭାବରେ କଷିଦେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଏବେ ଆଡ଼୍ କରିନେବା ସୋୟାବଡ଼ିକୁ। ସୋୟାବଡ଼ି କିଛି ସମୟ କଷି ହେଇଗଲା ପରେ ମୁଁ ପକେଇଦେଲି ସ୍ୱାଦ ଅନୁସାରେ ଲୁଣ। କାହିଁକି ନା ମୋତେ ଲୁଣ ପକେଇ ଆସେନି। କିଛି ସମୟ କଷି ନେଲା ପରେ it's ready.